କରିବି ଆଲୋ ଖବର ଅଛି ଲୋ ଖବର ଅଛି ବଡ ଜବର କଣ ତୁ ଗାଧେଇ ଜାଣିଛୁ ପୋଖରୀ କି ନାଇଁ ଲୋ ମୁଁ ଏଇ ବାଇରେ ଗାଧଉଛି ପୁରା କି ଆମ ବାଇରେ ଗାଧଉଛୁ ତା ବାହାଘରରେ କଣ ବୋରିଙ୍ଗି କରିଦେଇଛୁ ଆଲୋ ପାଣି ପୁରା ନୁହଁ କୁଣ୍ଡେଇ ହଉଛି ବୋଲି ମୁଁ ଯାଉନି ଆଉ ଆଲୋ ମୁଁ ଯାଇଥିଲି ଲୋ ମଲା ଆଲୋ ଫୁଲ ତ ଫୁଟିଲେ ଜଗତର ବାସିବ ଆଉ ତୋ ଘର କଥା ମୁଁ ଜାଣିଛି ନା ମୋ ଘର କଥା ତୁ ଜାଣିଛୁ ପୋଖରୀ ତୁଟରେ ହାଟରେ ଗଡେଇକି ବାଟରେ ବଡ ଗଡେଇଲା ଜାଣିନି ଗାଧେଇ ଗଲେ ସିନା ଜାଣୁ ତୁ ଆଉ ମୁଁ ତ ବାଇରେ ଗାଧଉଛି ଆଲୋ ଫୁଲ କଣ କହିବି ତା ନା କହିବିନି ମାଇକିନା ଖଣ୍ଡା ଖାଇଥିଲ ଏ ଭଗବାନ ଭାତରେ ତୋରାଣି ପୁରେଇକି ଦଉଛି ହେଲା ଆଉ ଜରଖିଆ ଦିଟି ବରା ଟିକିଆ ଘୁଗୁନି ତା ପେଟ ପୁରୁନି ଆଉ କହିଲେ ତା ଟିକେ ବାଜି ଯାଉଛି କହୁଛି ମତେ କହୁଛି ଆଲୋ ତୋ ଫୁଲ ତ ଫୁଟିଲେ ଜଗତର ବାସିବ ଆଉ ତୋ ଘରେ ତୋ ଶ୍ୱଶୁର କଣ କହିଲା କଣ କଲା ତୁ ପୋଖରୀ ତୁଠରେ ଏତେ ଗାଉଛୁ ବଦଉଛୁ କଣ ପାଇଁ ସିଲେ ତ ତୁ ମେଘ ବରସିଲେ କେତେ ଫୁଟନ୍ତୁ ମୁଁ ହେଇଥିଲେ କହିଥାନ୍ତି ହେଲା ମୁଁ ତ ଯାଉନି ଆଉ ଘର ଭାଙ୍ଗି ମାଇକି ରଖିଲ ଖାଇଥିଲେ କିଲୋ ସେମାନେ ପେଟରେ ଥିଲା ବେଳେ କହିଲେ କୁଳ କୁଟୁମକୁ ନା ନ କହିଲେ କୁଳ ବାସି ଯାଉଛି କଣ କହିବୁ ସାଇ ପଡିଶାର ଘର କରିକି ଗାଁ ମାନର ଘର କରିକି ମୁହଁ ସବୁ